ପବିତ୍ର ଦୀପାବଳିରେ ମାଟି ଦୀପ ଜାଳି ପିତୃପୁରୁଷଙ୍କ ପୂଜା କଲେ ଶୁଭ ହୋଇଥାଏ। ଆଧୁନିକତା ପ୍ରତିଯୋଗିତାରେ ମନୁଷ୍ୟ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲିଯିବା ସହ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ାଇ ଚାଲିଛି। ଯେପରିକି ଦୀପକୁ ଭୁଲି ଏବେ ଚାଇନା ଲାଇଟ୍ ଓ ରସାୟନ ସାମଗ୍ରୀ ପଛରେ ପଡ଼ିଯାଇଛନ୍ତି। ଆଗକୁ ଆଲୋକର ପର୍ବ ଦୀପାବଳି, ଏଥିପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଥିବା କାରିଗର ଦୀପର ଚାହିଦାକୁ ନେଇ ଚିନ୍ତାରେ। ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ପାଇଁ ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ହେଉଛି କେନ୍ଦୁଝର ଘଟଗାଁ ହଳଧରପୁର ଗାଁ। ଏଠାରେ କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି। ମାଟିରେ ଦୀପ ତିଆରି କରିବା ପରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି, ସେଥିରେ ଉଚିତ ପାରିଶ୍ରମିକ ମିଳୁନଥିବା ନେଇ ଚିନ୍ତାରେ କୁମ୍ଭାର କାରିଗର। ଲାଭ ତ ଆଉ କିଛି ରହୁନି ଆଜ୍ଞା। ସବୁ ଇଲେକ୍ଟ୍ରିକାଲ ଜିନିଷ ହେଇଗଲା। ଇଲେକ୍ଟ୍ରିକାଲ ଜିନିଷକୁ ଲୋକ ଚାହିଁଲେ ଆଉ ଦୀପଟା ମାନ୍ଦା ପଡ଼ିଯାଉଛି। ଆଉ ଟିକେ ଅଧିକ ଓସାରେ ଆଜ୍ଞା ହୁଅନ୍ତା ବୋଲି ଚାହିଁଲା ବେଳକୁ ସେ ଇଲେକ୍ଟ୍ରିକାଲ ଜିନିଷ ଉପରେ ସବୁ ମାଡ଼ ହେଇଯାଉଛି। ଆମେ କିଛି ଆଉ ଉପକୃତ ହେଇପାରୁନୁ। କମ୍ ଦରରେ ଚାଇନା ସାମଗ୍ରୀରେ ପାଇ ଲୋକମାନେ ତାକୁ ଆପଣେଇ ନେଉଥିବା ସହ ରାସାୟନ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ପଛାଉ ନାହାନ୍ତି। ପରିବେଶକୁ ପ୍ରଦୂଷଣ କରିବା ସହ ଜୀବ ଜଗତକୁ ବିପଦ ରାସ୍ତାରେ ଟାଣି ନେଉଛନ୍ତି। ଏହା ସହ ମଣିଷ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛି। ତେବେ ନିଜର ପରମ୍ପରାକୁ ବଜାୟ ରଖିବା ସହ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା କୁମ୍ଭାରଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଆଗକୁ ଦୀପାବଳି ଆସୁଛି। ଦୀପ ପ୍ରବଳ ବନେଇକି ରଖିଛୁ, କିନ୍ତୁ ଦୀପ ସେଲିଂ ହଉନି। ଚାଇନା ଜିନିଷ ସବୁ ବ୍ୟବହାର କରୁଛନ୍ତି। ଆଉ ଆମ ପାଇଁ କ'ଣ ଉପାୟ କରନ୍ତୁ, ଆମେ କେମିତି ଚଳିବୁ? କାଳୀ ପୂଜା, ଦୀପାବଳି ଉପଲକ୍ଷେ ଲୋକମାନେ ଅତ୍ୟାଧୁନିକ ଯୁଗରେ ସେମାନେ ଚାଇନା ଲାଇଟ୍, ବାଣ ସବୁ ୟୁଜ୍ କରୁଛନ୍ତି। କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତିକୁ ସେମାନେ ଭୁଲିଗଲେଣି। ମାଟି ଦୀପରକୁ ବ୍ୟବହାର କରିବା କମିଯାଇଛି ଏବଂ ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି ଆମ ଦେଶରେ। ସମସ୍ତେ ସଚେତନ ହେବା ଦରକାର। ଦୀପାବଳିକୁ ମାଟି ଦୀପ, ଘିଅ ଇତ୍ୟାଦି ଭାରତୀୟ ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସେଗୁଡ଼ିକୁ ସମସ୍ତେ ବ୍ୟବହାର କରିବା ଉଚିତ। ପିଢ଼ି ପରେ ପିଢ଼ି ମାଟି ତିଆରି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାରଙ୍କ ସମସ୍ୟା ସମାଧାନ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।